ତ ଯେତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ପୋଲିସ ସମସ୍ତଙ୍କୁ ନେଇକରି ସେଠି ସେମାନେ ଠୁଳ କରିଛନ୍ତି। ଆଉ ଗୋଟେ ଦୋରା ଯୋ କ୍ରାଇମ ବ୍ରାଞ୍ଚ ରମେଶ ଦୋରା, ତାପରେ ଆଉ ଗୋଟେ ଲୋକ ତା ନା କଣ କି ଗୋଟେ କି ଯିଏ ପୁରୀର କୋଷ୍ଟୋଡିଆଲ ଡେଥରେ ଅଖିଳେଶ୍ୱର ସିଂ ସହିତ ପୁରୀ ଏବଂ ଏଇଥିରେ କିନ୍ତୁ ତାଙ୍କୁ ଯୋଉଭଳିଆ ଏୟାରଲିଫ୍ଟ କରାଗଲା, ଭୁବନେଶ୍ୱର ଅଣାଗଲା, ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା, ବହୁତ ସମୟ ପରେ ତାକୁ ଘୋଷଣା କରାଗଲା, ମୋ କାରଣ ସେମାନେ ଏଇ ସମୟ ଭିତରେ ସେମାନେ ଯେଉଁ ହତ୍ୟା କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେ ଦିନଟା ତାଙ୍କୁ ଅଡ଼ୁଆ ଥିଲା, ସେମାନେ ଜାଣିପାରିନଥିଲେ। ସେମାନେ ସେମାନେ ସେଇ ଦିନଟା ତାଙ୍କୁ ଅଡ଼ୁଆ ହୋଇଗଲା। ତ ସେଇମାନେ ପ୍ରଥମେ ତ ମୁଁ ଏଠି ଆଗରୁ ମଧ୍ୟ କହିଛି ଯେ ତାକୁ ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା ତାକୁ ଇସିଜି କରାଯାଇଥିବ, ସେ ଇସିଜି ରିପୋର୍ଟଟା ସାର୍ବଜନିକ କରିବା ପାଇଁ ମୁଁ ଦାବି କରୁଛି। ଏବଂ ତାପରେ ତାଙ୍କର ଯେଉଁ ତାଙ୍କୁ ଯେଉଁ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଥିଲା, ସେ ପ୍ରକୃତରେ ସ୍ଥାନାନ୍ତରିତ ହେବା ପାଇଁ ଯୋଗ୍ୟ ଥିଲେ ନା ନାହିଁ, ସେ ସାର୍ଟିଫିକେଟ୍ଟା ବି ଦେବା ପାଇଁ ମୁଁ ଦାବି କରୁଛି। ତାପରେ ଏୟାରପୋର୍ଟ ଅଥରିଟି ଝାରସୁଗୁଡ଼ାର ତାଙ୍କୁ କେଉଁ ଅବସ୍ଥାରେ ନେଇଥିଲେ ସେ ସାର୍ଟିଫିକେଟ୍ ବି ଏୟାରପୋର୍ଟ ଅଥରିଟି ଦିଅନ୍ତୁ। ଆଉ ଏଇଠି ଯେଉଁମାନେ ସ୍ଥାନାନ୍ତରିତ ବେଳକୁ ଆପୋଲୋ ହସ୍ପିଟାଲରେ ଯେତେବେଳେ ଅଣାଗଲା କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିଥିଲେ, କ'ଣ ଜୀବନ୍ତ ଲୋକଙ୍କୁ ଛୋଟ ତାଙ୍କ ବୟସରୁ ଛୋଟ ଚିକିତ୍ସିତ ଲୋକଙ୍କୁ ନମସ୍କାର କରାଯାଏ କି, ଏବଂ ଏଇଟା ପୃଥିବୀରେ ପ୍ରଥମ ଘଟଣା ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରାଯାଇଛି। ମୃତ ବ୍ୟକ୍ତି ଉପରେ କେବେ ଅସ୍ତ୍ରୋପଚାର କରାଯାଏ ନାହିଁ, ପୋଷ୍ଟମର୍ଟମ୍ କରାଯାଏ, କିନ୍ତୁ ଏମାନେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ମୃତ ବ୍ୟକ୍ତି ଉପରେ ଅସ୍ତ୍ରୋପଚାର କରି ICUରେ ତାକୁ ରଖିଛନ୍ତି। ଏସବୁ ଘଟଣାର ତଦନ୍ତ ହେବା କଥା, ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି ଏ ଘଟଣାକୁ CBIର ତଦନ୍ତ ପରିସର ମୁକ୍ତ କରାଯାଉ। ତାପରେ ଆଉ ଗୋଟେ କଥା କହୁଛି ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ। ଠିକ ଅଛି, ହଁ ମୋର ସୁରକ୍ଷା କର୍ମୀଙ୍କୁ ମୁଁ ଫେରାଇ ଦେଉଛି, ମୋର ଓଡ଼ିଶା ପୋଲିସ ଉପରେ ଆଉ ବିଶ୍ୱାସ ନାହିଁ। କାରଣଟା କହିଦେଲି, ଓଡ଼ିଶା ପୋଲିସ ଉପରେ ମୋର ଆଉ କୌଣସି ପୋଲିସ ବିଶ୍ୱାସ ନାହିଁ, ଏଇଟା ଗୋଟେ ରାଜନୈତିକ ଦଳର କର୍ମୀ ହିସାବରେ ଏମାନେ କାମ କରୁଥିବାରୁ ଓଡ଼ିଶା ପୋଲିସ ଉପରେ ମୋର ଆଉ କୌଣସି ବିଶ୍ୱାସ ନାହିଁ। ଦେଖନ୍ତୁ, ସବୁ ତଦନ୍ତ କଲା ପରେ କାରଣ ବାହାରିବ, ତଦନ୍ତ ନହେଲା ପର୍ଯ୍ୟନ୍ତ କାରଣ ଓଡ଼ିଶା କ୍ରାଇମ ବ୍ରାଞ୍ଚ ଉପରେ ଓଡ଼ିଶାବାସୀଙ୍କର ଭରସା ନାହିଁ। ସେ ତାଙ୍କର ହତ୍ୟା କ'ଣ ପାଇଁ ହେଲା, ମୁଁ କଲେଜ ଜୀବନରୁ ଆମେ ଦୁଇ ଜଣ ଯାକ ପରସ୍ପର ବିରୋଧୀ ହିସାବରେ ପରିଚିତ ଥିଲୁ, କିନ୍ତୁ ଏଇ ମ୍ୟାଟରଟା ମୋର ବ୍ୟକ୍ତିଗତ କି ନବ ଦାସର ପାରିବାରିକ ମାମଲା ନୁହେଁ, ହୁଏତ ତାର ପାରିବାରିକ ଲୋକମାନେ ବ୍ୟବସାୟିକ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିରୁ ଏ କଥାକୁ ଚୁପ୍ ରହିଯାଇପାରନ୍ତି, କିନ୍ତୁ ଏଇଟା ରାଜ୍ୟର ପ୍ରଶ୍ନ। ରାଜ୍ୟର ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ତ ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଏ ହତ୍ୟାକାଣ୍ଡର ରହସ୍ୟ କ'ଣ ହେଇପାରେ। ଦେଖନ୍ତୁ, ତଦନ୍ତ ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହେଇନାହିଁ ତାଙ୍କର ହତ୍ୟାର କାରଣ ଜଣାପଡ଼ିବ ନାହିଁ। ଆଉ ଏମାନେ ଯେଉଁମାନେ ଆଇମା କାହାଣୀ ଆମକୁ କହୁଛନ୍ତି, ବାରମ୍ବାର ଏମାନେ ଆଇମା କାହାଣୀ ଆମକୁ ଶୁଣେଇ ଆସିଛନ୍ତି, ଆମେ ଆଇମା କାହାଣୀରେ ବିଶ୍ୱାସୀ ନୁହେଁ। କ୍ରାଇମବ୍ରାଞ୍ଚ ପରି କଥାରେ ଆଇମା କାହାଣୀ, ମହାଙ୍ଗା କଥାରେ ଆଇମା କାହାଣୀ, ପ୍ରତ୍ୟେକ ଜାଗାରେ ଆଇମା କାହାଣୀ, ଆଜି ନବ ଦାସ କଥାରେ ତିନିଟା ଚାରିଟା କାହାଣୀ ସେମାନେ କହିଲେଣି, କେତେବେଳେ ତାକୁ ପାଗଳ, କେତେବେଳେ ସେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ରେ ନେଲା, କେତେବେଳେ କ'ଣ କହୁଛନ୍ତି, ତାର କିଛି ତ ଠିକଣା ନାହିଁ। କାହାଣୀ ପରେ କାହାଣୀ ଏମାନେ ପ୍ଲଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଶୁଣନ୍ତୁ, ଏଇଟା ତଦନ୍ତ ସବୁକିଛି ତଦନ୍ତ ପରିସର ଭିତରକୁ ଆସିବା କଥା, ଯେଉଁ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ କୌଣସି କଥା। ଆଉ ଓଡ଼ିଶା ପୋଲିସ କ'ଣ ଯାଇକରି ଦିଲ୍ଲୀ ଯାଇକରି ଇନକ୍ୱାରି କରିପାରିବ,
ତ ଏଇଟା ଏଇଟା ଅନେକ ଘଟଣା ୟା ସହିତ। ଆଉ ଯଦି କହିବେ ଗୋଟେ ଏଆଇସିଟେ ଯିଏକି ବହୁ ମାନେ ବହୁ ପଦବୀର ଅଧିକାରୀ, ତାକୁ ଏମାନେ କାହାଣୀ ଶୁଣାଉଛନ୍ତି ପାଗଳ ହୋଇଗଲା ବୋଲି। ତ ଏସବୁ କାହାଣୀରୁ କ୍ରାଇମବ୍ରାଞ୍ଚ ବିରତ ରହୁ, ଆଉ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଓଡ଼ିଶା ପୋଲିସର ଗୋଟେ ଅଂଶବିଶେଷ, ଏହା ଉପରେ କୌଣସି ଭରସା ଆମର ନାହିଁ। ଏଇଟା ବି ତଦନ୍ତ ପରିସର ଭିତରକୁ ଆସିବା କଥା, ତାଙ୍କର ମହତ୍ୱାକାଂକ୍ଷୀ ହୋଇପାରେ, ତାଙ୍କର କ'ଣ କ'ଣ ପାଇଁ ସାଧାରଣ ଗୋଟିଏ ଛୋଟିଆ କର୍ମଚାରୀ ସହିତ ନବ ଦାସର କୌଣସି ପ୍ରକାର ପ୍ରତ୍ୟକ୍ଷ କ'ଣ ଥିଲା କ'ଣ ନାହିଁ, ସବୁକିଛି ତଦନ୍ତ ପରିସର ଭିତରକୁ ଆସିବ। ମୁଁ ତ ରାଜନୈତିକ ଷଡ଼ଯନ୍ତ୍ର କହିଲିନି, ମୁଁ କହିଲି ତଦନ୍ତ କରାଯାଉ। ତଦନ୍ତ କଲେ ତାଙ୍କର ରାଜନୈତିକ ହେଇପାରେ, ବେପାରିକ ହେଇପାରେ କି ସାମାଜିକ ହେଇପାରେ, ଯାହା ବି କିଛି ଅଛି, ତଦନ୍ତ ନିରପେକ୍ଷ ତଦନ୍ତ ପରେ ଜଣାପଡ଼ିବ।